Hello everyone, welcome back to my channel NN Classes. Today I will discuss the rest part of daffodils. Hello ସାଙ୍ଗମାନେ ଆପଣ ସମସ୍ତଙ୍କୁ NN Classesକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଡାଫୋଡିଲ୍ସର ବାକି ରହିଥିବା ଷ୍ଟାଞ୍ଜାକୁ ଅତି ସହଜ ଭାବରେ ବୁଝିବା। ତ ଡେରି ନକରି ଲେଟ୍ସ ଷ୍ଟାର୍ଟ। ତ ପୂର୍ବ ଷ୍ଟାଞ୍ଜାକୁ ଟିକେ ରିକଲ୍ କରିନେବା। I wandered lonely as a cloud that floats on high over vales and hills. I wandered, I ଏଠାରେ ୱିଲିୟମ୍ ୱାର୍ଡସୱର୍ଥ କହୁଛନ୍ତି ଯେ wandered lonely as a cloud. wandered ମାନେ ଏଣେ ତେଣେ ବୁଲିବା, lonely ମାନେ ଏକୁଟିଆ, as a cloud, as ମାନେ ଭଳି, a cloud ମାନେ ବରଫ ଖଣ୍ଡ ବା ବାଦଲ ଭଳି। ମାନେ ୱିଲିୟମ୍ ୱାର୍ଡସୱର୍ଥ କହୁଛନ୍ତି ମୁଁ ଏକୁଟିଆ ଯେପରି ଗୋଟିଏ ବାଦଲ ବୁଲେ ସେଭଳି ମୁଁ wandered ଏକୁଟିଆ ବୁଲୁଥିଲି। That floats on high over vales and hills. That ଏଠାରେ ସେଇ ବରଫ ଖଣ୍ଡ ବା ବାଦଲ, floats ଭାସେ ଯେପରି ବାଦଲ ଭାସେ, on high over vales, over vales ମାନେ high ମାନେ ବଡ଼ ବା ଉଚ୍ଚ ଉପତ୍ୟକା, and hills ମାନେ ପର୍ବତ ଉପରେ ଯେପରି ବାଦଲ ଭାସେ ମୁଁ ସେଭଳି ଭାସୁଥିଲି ବା ବୁଲୁଥିଲି। When all at once ଯେତେବେଳେ ସବୁ କିଛି ସ୍ଥିର ହୋଇଗଲା, I saw a crowd ମୁଁ ଦେଖିଲି ଏକ ଭିଡ଼, a host of golden daffodils, a host of golden daffodils ମାନେ ଏକ ବିସ୍ତୃତ ସଂଖ୍ୟା ବା ଅଧିକ ସଂଖ୍ୟାର ସ୍ୱର୍ଣ୍ଣିଲି ରଙ୍ଗର ଡାଫୋଡିଲ୍ସକୁ। Beside the lake, lake ମାନେ ହ୍ରଦ, beside ମାନେ କଡ଼ରେ, ହ୍ରଦର କଡ଼ରେ, beneath ମାନେ ତଳେ, trees ମାନେ ଜାଣିଛନ୍ତି ଆପଣମାନେ ଗଛ, ମାନେ ହ୍ରଦ ପାଖରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ହେଇଥିଲା ତା ତଳେ, beneath the trees, fluttering and dancing in the breeze, fluttering ମାନେ ଭାସୁଥିଲେ, and ଏବଂ dancing ନାଚୁଥିଲେ in the breeze ମୃଦୁ ପବନ ବା ଶୀତଳ ପବନରେ। ନେକ୍ସଟ ଆନ୍ସର, continuous as the stars that shine, continuous ମାନେ ଅନବରତ ଭାବରେ, as ମାନେ ଭଳି, the star that shine, star ମାନେ ତାରା ଗୁଡ଼ିକ ଯେଭଳି ଚମକୁ ଥାନ୍ତି, and twinkle on the milky way, twinkle ମାନେ କ'ଣ, ଦବଦବ ହେବା, ମିଲ୍କି ୱେ ମାନେ ଆପଣମାନେ ଜାଣିଛନ୍ତି ଛାୟାପଥ, ଆମର ଛାୟାପଥ ଗ୍ୟାଲେକ୍ସି ଯାହାକୁ ଆମେ ମିଲ୍କି ୱେ ବୋଲି କହୁଥାଉ। ମିଲ୍କି ୱେ ମାନେ ତାରାମାନଙ୍କର ପୁଞ୍ଜ, ଟ୍ୱିଙ୍କିଲ୍ ମାନେ ଯେପରି ଦବଦବ ହେବା, ତାରାମାନଙ୍କ ପୁଞ୍ଜ ଯେଉଁଠାରେ ଥାଏ ସେଠାରେ ଦବଦବ ହୋଇଥାଏ। The star that shine, the star ତାରା ଗୁଡ଼ିକ ଯେଭଳି ଚମକୁଥାନ୍ତି ସେହିଭଳି ଡାଫୋଡିଲ୍ସ ଗୁଡ଼ିକ ଅନବରତ ଭାବରେ ଚମକୁଥାନ୍ତି। They stretch in never ending line, they ମାନେ କାହାକୁ କୁହାଯାଇଛି, ସେଇ ଡାଫୋଡିଲ୍ସ ଗୁଡ଼ିକୁ, ଏ ଡାଫୋଡିଲ୍ସ ଗୁଡ଼ିକ ଷ୍ଟ୍ରେଚ୍ ଲମ୍ବି ଯାଇଥିଲେ, in never ending line ଅସରନ୍ତି ଭାବରେ, along ଲମ୍ବ ଭାବରେ, the margin of a bay, margin ମାନେ କଡ଼ରେ, of a bay ମାନେ ହ୍ରଦର, of ମାନେ ର, ତାହେଲେ ଏଠାରେ କୁହାଯାଇଛି ଡାଫୋଡିଲ୍ସ ଗୁଡ଼ିକ ଅସରନ୍ତି ଭାବରେ ହ୍ରଦର କଡ଼ରେ ଲମ୍ବ ଭାବରେ ଲମ୍ବି ଯାଇଥିଲେ। 10,000 saw I at a glance, 10,000 10,000 saw ମାନେ ଦେଖିଲି, I at a glance ମାନେ ଏକ ଗଣନ ପ୍ରକ୍ରିୟାରେ, I ଏଠାରେ କୁହାଯାଇଛି ଏଇ ଯେଉଁ ୱିଲିୟମ୍ ୱାର୍ଡସୱର୍ଥ ନିଜେ କହୁଛନ୍ତି। ଗଣନ ପ୍ରକ୍ରିୟା ମାନେ ଫର ଏକ୍ଜାମ୍ପଲ୍ ଆପଣମାନେ ଏକ ମେଳାକୁ ଯାଇଛନ୍ତି, ସେ ମେଳାରେ ବହୁତ ସାରା ଲୋକଙ୍କୁ ଦେଖିଛନ୍ତି ଏବଂ ଘରକୁ ଆସିଲା ପରେ ଆପଣଙ୍କ ଘରେ ଆପଣଙ୍କୁ କେହି ଜଣେ ପଚାରିଲେ, ବାବାରେ ସେଠାରେ କେତେ ଲୋକ ହୋଇଥିଲେ, ଆପଣ କହିବେ ପ୍ରାୟ 500, ଆପଣ କ'ଣ ଗୋଟି ଗୋଟି କରି ଗଣିଛନ୍ତି ଯେ 500 ଲୋକଙ୍କୁ, ଜାଣିନାହାନ୍ତି ନା, ତ ଆପଣ ଏକ ଏଭରେଜ ନମ୍ବର କହୁଛନ୍ତି ଯେ 500 ଲୋକ ସେଠି ଥିବେ। ଠିକ୍ ସେଇଭଳି ୱିଲିୟମ୍ ୱାର୍ଡସୱର୍ଥ କହୁଛନ୍ତି ନା ମୁଁ ଗୋଟିଏ ଲୟରେ ଦେଖିଲି
10,000 ଡାଫୋଡିଲ୍ସ को। ଟସିଂ ଦେୟାର ହେଡ୍ସ ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ। ଟସିଂ ମାନେ ହଲାଉଥିଲେ, ଦେୟାର ମାନେ ଡାଫୋଡିଲ୍ସଙ୍କର, ହେଡ୍ସ ମାନେ ମୁଣ୍ଡକୁ, ଇନ୍ ସ୍ପ୍ରାଇଟଲି ଡ୍ୟାନ୍ସ ମାନେ ଉଜ୍ଜଳ ନୃତ୍ୟ ବା ରିଏଲ ଡ୍ୟାନ୍ସ କରୁଥିଲେ। ଦ ୱେଭ୍ସ ବିସାଇଡ୍ ଦେମ୍ ଡ୍ୟାନ୍ସ। ୱେଭ୍ ମାନେ ତରଙ୍ଗ, ବିସାଇଡ୍ ମାନେ କଡ଼ରେ, ଦେମ୍ ଏଠାରେ ଡାଫୋଡିଲ୍ସକୁ କୁହାଯାଇଛି। ମାନେ ଡାଫୋଡିଲ୍ସଙ୍କ କଡ଼ରେ ୱେଭ୍ସ ତରଙ୍ଗ ଗୁଡ଼ିକ ଡ୍ୟାନ୍ସ କରୁଥିଲେ। ବଟ୍ କିନ୍ତୁ ଦେ ଆଉଟଡିଡ୍, ଦେ ମାନେ ଡାଫୋଡିଲ୍ସ, ଆଉଟଡିଡ୍ ମାନେ ଅତିକ୍ରମ କରିଯାଇଥିଲେ। ଡାଫୋଡିଲ୍ସ ଗୁଡ଼ିକ ଅତିକ୍ରମ କରିଯାଇଥିଲେ କାହାକୁ ନା ଦ ସ୍ପାର୍କଲିଂ ୱେଭ୍ସ ଇନ୍ ଗ୍ଲି। ୱେଭ୍ସ ମାନେ ତରଙ୍ଗ, ସ୍ପାର୍କଲିଂ ମାନେ ଚକଚକ କରୁଥିଲା, ମାନେ ତରଙ୍ଗ ଯେଭଳି ଚକଚକ କରୁଥିଲା ତାଠୁ ଅଧିକ ଚକଚକ କରୁଥିଲା କାହାର ଡାଫୋଡିଲ୍ସ ମାନଙ୍କର। କାହିଁକି ନା ତାହା ଇନ୍ ଗ୍ଲି, ଡାଫୋଡିଲ୍ସ ଗୁଡ଼ିକ ନୃତ୍ୟଟା ଅଧିକ ଆନନ୍ଦଦାୟକ ଥିଲା। ଏ ପୋଏଟ୍ କୁଡ୍ ନଟ୍ ବାଟ୍ ବି গে। ଜଣେ କବି, ଏଇ ଯେଉଁ গে ଲେଖା ହେଇଛି ଖୁସି ହେବା, କବି ଏହିଭଳି ଖୁସିକୁ କେବେ ଏଡ଼ାଇ ପାରନ୍ତି ନାହିଁ। ଇନ୍ ସଚ୍ ଏ ଜକଣ୍ଡ କମ୍ପାନୀ। ଇନ୍ ସଚ୍ ମାନେ କେଉଁଭଳି ନା ଜକଣ୍ଡ କମ୍ପାନୀ। ଜକଣ୍ଡ ମାନେ ଆନନ୍ଦଦାୟକ, ଆନନ୍ଦର କମ୍ପାନୀ ମାନେ ସାଥୀ, ଆନନ୍ଦର ସାଥୀ ଭଳି। I gazed and gazed, but little thought what wealth the show to me had brought. I gazed and gazed. Gazed means ଏକ ଲୟରେ ଚାହିଁ ରହିବା। ଏଠାରେ ଆଇ ୱିଲିୟମ୍ ୱାର୍ଡସୱର୍ଥ କହୁଛନ୍ତି ମୁଁ ଏକ ଲୟରେ ଚାହିଁ ରହିଥିଲି, ବଟ୍ କିନ୍ତୁ ଲିଟିଲ୍ ଥଟ୍, ଯେତେବେଳେ ମୁଁ ଘରକୁ ଫେରିଲି ଗୋଟେ ଛୋଟିଆ ଚିନ୍ତା ମନକୁ ଆସିଲା। ହ୍ୱାଟ୍ ୱେଲ୍ଥ, କ'ଣ ସେହି ସମ୍ପଦ, ଦ ଶୋ ଟୁ ମି, ଯାହା ମୋତେ ଦେଖାଇଛି, ହେଡ୍ ବ୍ରଟ୍। ନେକ୍ସଟ ଆନ୍ସର, ଫର୍ ଅଫ୍ ହ୍ୱେନ୍ ଅନ୍ ମାଇ କୋଚ୍ ଆଇ ଲାଏ। ଫର୍ ଅଫ୍ ମାନେ ବେଳେବେଳେ, ହ୍ୱେନ୍ ଯେତେବେଳେ, ଅନ୍ ମାଇ କୋଚ୍ ଆଇ ଲାଏ। କୋଚ୍ ମାନେ ଆପଣମାନେ ଜାଣିଛନ୍ତି ସୋଫା ବା ସେଜ, ଯାହାକୁ ଆମେ ଓଡ଼ିଆରେ କହୁ ଖଟ ବା ପଲଙ୍କ। ଆଇ ଲାଏ, ଯେତେବେଳେ ମୁଁ ଲେଉଟୁଥିଲି, ବେଳେବେଳେ ଯେତେବେଳେ ମୁଁ ଲେଉଟୁଥାଏ। ଇନ୍ ଭେକେଣ୍ଡ ଅର୍ ଇନ୍ ପେନ୍ସିଭ୍ ମୁଡ୍। ମୁଡ୍ ମାନେ ଜାଣିଛନ୍ତି ଆପଣମାନେ ମାନେ ମୁହୂର୍ତ୍ତ। ଇନ୍ ଭେକେଣ୍ଡ ଶୂନ୍ୟତା, ଅର୍ କିମ୍ବା ଇନ୍ ପେନ୍ସିଭ୍ ଦୁଃଖଦପୂର୍ଣ୍ଣ ମୁହୂର୍ତ୍ତରେ ମୁଁ ଯେତେବେଳେ ସେଜରେ ଲେଉଟୁଥାଏ। ଦେ ଫ୍ଲାସ୍ ଅପନ୍ ଦ୍ୟାଟ୍ ଇନୱାର୍ଡ ଆଇ। ଦେ ମାନେ ଏଠି ସେଇ ଡାଫୋଡିଲ୍ସ ଗୁଡ଼ିକ କୁହାଯାଇଛି। ଫ୍ଲାସ୍ ଅପନ୍ ଜଳି ଉଠୁଥିଲେ, ଦ୍ୟାଟ୍ ଇନୱାର୍ଡ ଆଇ ମନର ଆଖିରେ ଜଳି ଉଠୁଥିଲେ। ହୁଇଚ୍ ଯେଉଁଟା, ଇଜ୍ ଦ ବ୍ଲିସ୍ ଅଫ୍ ସଲିଟ୍ୟୁଡ୍। ସଲିଟ୍ୟୁଡ୍ ମାନେ ଆତ୍ମା, ବ୍ଲିସ୍ ମାନେ ଆନନ୍ଦଦାୟକ। And then my heart with pleasure fills and dance with the daffodils. And ଏବଂ then ତାପରେ my heart ମୋ ହୃଦୟ, ପ୍ଲିଜର ଫିଲ୍ସ, ପ୍ଲିଜର ଫିଲ୍ ମାନେ ଖୁସିର ପୂର୍ଣ୍ଣ ସହିତ ମୋର ହୃଦୟ, ଡ୍ୟାନ୍ସ ନାଚି ଉଠିଲା, ୱିଥ୍ ଦ ଡାଫୋଡିଲ୍ସ, ଡାଫୋଡିଲ୍ସ ଗୁଡ଼ିକ ସହିତ। ଏଠାରେ ୱିଲିୟମ୍ ୱାର୍ଡସୱର୍ଥ ନିଜେ ଡ୍ୟାନ୍ସ କରୁନାହାନ୍ତି, ତାଙ୍କ ଭାବନାକୁ ସେ ପ୍ରକାଶ କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ।